ସିଏ ଖାଲି ସୋୟାବିନ ଆଳୁ ଭଜା ଛଡା ଆଉ କିଛି ଜାଣିନି। ରୁଟି ବି ଭଲ କରି ଶିଖିଛି। ହଁ ତତେ ତ ସବୁ ଜଣା। ଖାଇବା ଆଉ ଟିକେ ଯାଉ, ଆଉ ଟିକେ ଥଣ୍ଡା ହେଇଯାଉ ହେଲା। ଏପଟେ ରୋଷେଇ ଚାଲିଛି, ଏପଟେ ଆମେ ଲୋଡ଼ ଫୋଡ଼ ଚାଲିଛି ଆଉ। ଚକୁଳି ଦବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଣ୍ଡ ଗୋଟେ ସମସ୍ତଙ୍କୁ ୱେଲକମ୍। ତ ସାଙ୍ଗମାନେ ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଁ ଆସି ଘରେ ପହଞ୍ଚିଯାଇଥିଲି, ଆଉ ଘରେ ହିଁ ଅଛି। ଆଉ ଏଇଟା କେବଳ ଖରା ହେଉଛି ଗାଁରେ ଦେଖୁଛନ୍ତି ତ, ମୋତେ ଲାଗୁଛି ଭୁବନେଶ୍ୱରଠୁ ବି ଅଧିକ ଖରା ହେଉଛି ଗାଁରେ। ଆଉ ମୁଁ ଯାଇଥିଲି ମାର୍କେଟ ଯାଜପୁର ରୋଡ଼, ଯାଜପୁର ରୋଡ଼ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ମଟନ ଟିକେ ନେଇକି ଆସିଥିଲି, ତ ଯିବା ଏଇନା ମଟନର ପ୍ରିପାରେସନଟା ଟିକେ ଦେଖିବା, ତା'ପରେ ସାଙ୍ଗ ହୋଇକି ଖାଇବା। ଖାଇଲା ପରେ ତା'ପରେ ମୁଁ ଟିକେ ବାହାରିବି, ଯିବି କାଲି ସକାଳୁ ପୁଣି ଭୁବନେଶ୍ୱର। ତ ଚାଲ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ହେଲା। ଚାଲ ମସଲା କାଟ, ପିଆଜ କାଟୁଛ ନା କ'ଣ? କାଟି ସାରିଲଣି? ଏଇଟା କ'ଣ ଭାତ ବସିଛି? ବାପାଙ୍କ ପାଇଁ ଅରୁଆ, ଅରୁଆ ଭାତ ମଟନ, ଉଷୁନା ଭାତ ମଟନ ନା ଆଣି ଦେଖିବା। ମସଲାଟା ଅଦା ରସୁଣ ପିଆଜ ପେଷ୍ଟ ନାଇଁ କି ପେଷା ହବ, ପେଷ୍ଟେ ଗରମ ଭଳିଆ ହେଉଛି। ମଟନଟା ଏଠି ସିଝିଲାଣି? କଣ ପଚି ଯାଇଛି ନା କଣ? ସେ ଭିତରେ ଦାଗ ହେଇଯାଇ ଯୋଉଠି ସେଠି ହେଇଯାଇଛି। କାଲି ମୁଁ ନେଇକି ଆସିଥିଲି, ଠକି ଦେଇଛି ମତେ, ମୁଁ ଜାଣିପାରିଲିନି ଆଉ। ପିଆଜ ଆଳୁ ଫଳୁ କଟା ହେଇକି ପୁରା ରେଡି, ଏଠି ମାଂସ ଆମର ସିଝି ଯାଇଛି। ହଁ ଏଠି କଡ଼େଇ ଗରମ, ଏପଟେ ମସଲା ରେଡି, ଏବେ କଷାଟା ହବ, ପଖାଳ ସାଙ୍ଗରେ ମାଡ ହବ ଆଉ। ତତେ ମଟନ କରି ଆସିନାଲୁ? ମଟନ କରି ଆସିନି, କୋଉ ରୋଷେଇଟା ନ ଆସିଛି, ସବୁ ଆସିଛି। ଆସିଲେ ତୁ ବୋଉକୁ ଶିଖେଇ ଦବୁ, ତାକୁ ଆସିନି କିଛି, ତାକୁ କିଛି ଆସିନି। ସିଏ ଖାଲି ସୋୟାବିନ ଆଳୁ ଭଜା ଛଡା ଆଉ କିଛି ଜାଣିନି। ରୁଟି ବି ଭଲ କରି ଶିଖିଛି। ହଁ ତତେ ତ ସବୁ ଜଣା। ମଞ୍ଜୁ ଦିଦି କିଣିଥିଲେ ଶାଗ, ମାମା ମୁଁ କି ଶାଗ ଜାଣିନି, ଦିଦିଙ୍କୁ ପଚାରେ, ପଚାରିଲାକୁ ମଞ୍ଜୁ ଦିଦି କହିଲେ ଏଟା ହଉଛି ସୁନସୁନିଆ ଶାଗ। ସୁନସୁନିଆ ଶାଗ କଡ଼େଇ ଗରମ, ତେଲ ପଡ଼ିଗଲା, ରେଡି ଆଉ। ମଟନଟା କଷା ହବ ଆଉ। ଗୋଟା ମସଲା କୋଉଠି? ତେଲୁଗୁ ସୁନ୍ଦରୀ, ମୋ ତେଲୁଗୁ ସୁନ୍ଦରୀ। କାଇଁ ଗୋଟା ମସଲା? ଗୁଜୁରାତି ଅଛି, ଲବଙ୍ଗ ଅଛି, ସବୁ ମିଶେଇ ଏଇଟା ଏଇଟା। ହଁ ଏଇଟା ଏଇଟା ଗୋଟା ମସଲା। ପୁରା କଣ ରଖିଛୁ ରେ ତାହେଲେ? ଏତିକି ଡବା ରଖିଛୁ ନା ତୁ? ଭଗବାନ, ଡବା ତ ସବୁ ଫାଙ୍କା ରଖିଛୁ କଣ? ସବୁ ଜିନିଷ ଅଛି, ସବୁ ଜିନିଷ ଗୋଟା ମସଲା, ତେଲ ତାତି ପୁରା ଗରମ। ହଁ ସେ ପଡ଼ୁ ପକାଶ। ଆଉ ଗୋଟେ ଗୋଟା ମସଲା ପ୍ୟାକେଟ ଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ଏଇଠି ଯେତିକି ଟମାଟୋ ସେତିକି କଣ କରିବ? ଟମାଟୋ ମାଂସରେ ପଡିବ, ଦଉନୁ ଦିଅ। ହଁ ସେଇଠି ଥାଉ, ଏଇଟା କାଟିବ କଣ? ଡାଇରେକ୍ଟ ଗୋଟା ପକେଇଦବୁ, କାଟିବ ତେଜପତ୍ର। ଆଉ ଟିକେ ଟିକେ ରହଟା ନାଲି ପଡ଼ିଯାଉ, କଲର ଆସୁ। ହଉ ତାହେଲେ ତେଲ ଗରମ ହେଇଗଲା, ପିଆଜଟା ପଡ଼ିବ ପକା। ଆଡେ କୁହନ୍ତି, ବରହମପୁର ଆଡେ ବି ବୋଧେ କୁହନ୍ତି ବୋଧେ। ଯାଜପୁର ଜିଲ୍ଲାରେ
ଗରମ ଦେଖୁଛନ୍ତି ତ ଝାଳ ଅଲଗା ଲେବୁଲ ଝାଳ। ଏପଟେ ରୋଷେଇ ଚାଲିଛି, ଏପଟେ ଆମେ ରୋଡ଼ ଫୋଡ଼ ଚାଲିଛି ଆଉ ହେଲା। ଟମାଟୋ ଘରଟେ ଦେଖୁଛନ୍ତି ନା, କଲର ଫଲର ହେଇନି, ମାର୍ବଲ ଟାଇଲ ପଡ଼ିନି, ଟିକେ ଫିନିସିଂ ହେଇନି, ସବୁ ରିସେଣ୍ଟ କାମ କରିଛି ସବୁ ହବ। କାହିଁକିନା ରୋଷେଇ ଘର ଆକ୍ଚୁଆଲି ଆମର ଏଇପଟେ ଯୋଉ ବାଟଟା, ଏଇ ବାଟ ଗଲେ ସେଇଠୁ ଭିତରକୁ ଥିଲା ରୋଷେଇ ଘର, ତ ସେଠୁ ଆସିକି ଏଇଠି ହିଁ ହେଇଛି ରୋଷେଇ ଘରଟା। ବାହାରକୁ ନେଇ ଆସିଲୁ, ଏଇ ଝିଅ ହବ ଭିତରକୁ ବହୁତ ଅସୁବିଧା ହଉଥିଲା ତ ସେଇଥିପାଇଁ। କି ଗୁଣ୍ଡ ପକେଇଲୁ ମଟନ ମସଲା? ଟମାଟୋ ପକେଇ ଦେଲୁ କିଲୋ? ଗୋଟା ଟମାଟୋ ପକେଇ, ଆଳୁ ମଟନ ଟିକେ, ଆଳୁ ନହେଲେ କଣ ଭଲ ଲାଗିବ? ଆଳୁଟା ଭଲ ଲାଗେ ନା, ଗରମ ଭାତକୁ ଆଳୁଟା ଚକଟି ଦେବୁ। ହଁ ଆଳୁ ଝୋଳଟା ମେନ୍ ନା ଆଉ ରେଡ଼ି ରେଡ଼ି ଚାଲିଛି ରୋଷେଇ। ଲୋକ ବସିଛନ୍ତି ଆଉ ଏଇଟା ଆମର ବାହାରଟା, ଆଉ ଘର ଆଗରେ କେତେ କଦଳୀ ଗଛ ଦେଖୁଛନ୍ତି ତ, କଦଳୀ କାନ୍ଦି ବି ସେଠି ପଡ଼ୁଛି ଦେଖ, ଦେଖିଲେ ତ କଦଳୀ କାନ୍ଦି, ଏଠି ଗୋଟେ କଦଳୀ କାନ୍ଦି ହେଲା। ଆଉ ଏଠି ଗାଡ଼ି ଥୁଆହେଇଛି ଆଉ, ଏଇଟା ତ ଚିଟିଆ ବାଡ଼ିଟା ଆଉ, ଏହାର ଅପୋଜିଟ୍ ସାମ୍ନାରେ ଦେଖୁଛନ୍ତି ଚିଟିଆ ଗୋଟେ ବାଡ଼ି ଅଛି। ଆଳୁ ସିଝିଗଲାଣି, ପାଣି ଦେଲୁଣି? ଦେଇଦେ ପାଣି ଦେଇଦେ, ଖାଇଦେବ ଭୋକ ହେଲାଣି ଜୋର। ହେଇନି ମ, ନିଦ ଆଇଲାଣି, ଚାଲିଛି ନିଦ ଆଇଲାଣି। ଆସେ ହେଇଗଲାଣି ନା, ଖାଇବା ଆଉ, ଟିକେ ଯାଉ ଟିକେ ଥଣ୍ଡା ହେଇଯାଉ ହେଲା, ଆସେ ଖାଇବା ଆଉ। ବାଡ଼ୁଛୁ ଅରୁଆ ଭାତ ବାଡ଼େ, ଅଳ୍ପ ଦେବ ମୋତେ, ଆଉ ଅଳ୍ପ ଦୁଇଟା ଦେ, ମୁଁ ସେତିକି ଖାଇବି। ଦେ ଉଷୁନା ଭାତରେ ମାଂସ ଟିକେ ଭଲ ଲାଗେ, ଅରୁଆ କ'ଣ ଅରୁଆ ହାତରେ ଭଲ ଲାଗେ ନା, ଅରୁଆ ହାତରେ ଆମର ଏ ଯେଉଁ ଆଳୁ ଚାଉଳଟା ଭୋକଟା ବଢ଼ିଗଲା। ହଁ ଆଳୁ ଖଣ୍ଡ ପକା, ଚକଟି ଦିଅ ଟିକେ ଆଳୁ। ଗରମ ଅଛି କି ମାଂସ? ଭଲ ମାଂସ ନୁହଁ, ଭଲ ପିସ୍ ଭାତ ଆସିଗଲା, ମାଂସ ମାଂସଟା ଭଲ ମାଂସଟା ଆଣିଲେ ଆଉ, ଲେଟ୍ରେ ଆଣିଲେ କିନ୍ତୁ ଭଲ ଥିଲା। ଚକଡ଼ି ଦବା
ଦେଇନି ନା ଚଲବି ନଉନାହାନ୍ତି ଲୋକ A few moments later. ତ ସାଙ୍ଗମାନେ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଏଇଟା ଆମ ଫ୍ୟାମିଲିର ଘରର ଗୋଟେ ଛୋଟ ବ୍ଲଗ୍ ଥିଲା, ଆଉ ମୋ ରୋଷେଇ କରୁଥିଲା କେମିତି କ'ଣ ଜିନିଷ ସବୁ ତା ଭିଡ଼ିଓରେ ଦେଖିଲେ। ଏଇଟା ମାନେ ଘରେ ମାନେ ଏବେ ଗାଁରେ ହିଁ ବାପା ବୋଉ ମୁଁ ତିନି ଜଣ, ଯେତେବେଳେ ମୁଁ ଘରକୁ ଯାଉଛି ବୁଲାବୁଲି କରିବା ପାଇଁ ଶନିବାର ରବିବାର, ନହେଲେ ଘରେ ମ୍ୟାକ୍ସିମମ୍ ଟାଇମ୍ ବାପା ବୋଉ ଦୁଇ ଜଣ ହିଁ ଥାଆନ୍ତି। ତ କେମିତି କ'ଣ ଲାଗିଲା ଭିଡ଼ିଓର କମେଣ୍ଟରେ ଜଣେଇବେ, ଏବଂ ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଭୁବନେଶ୍ୱର ଆସିଲେ ତାର ବି ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ଆସିବ। ଠିକ୍ ଅଛି, ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ୍। ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ହେଲା, ବାଏ ବାଏ।